ହଜାରେ ଜହ୍ନକୁ ଏକାଠି କରିବା ବେଳେ ଛାତରୁ ପଡ଼ି ସମ୍ମୋହିନୀ ଗୁରୁତର। ଅଣ୍ଡା ଛତୁଆ ଖାଇ ବାଜି ମାରି ନେଲେ ସରକାରୀ ସ୍କୁଲ ପିଲା। ମାର୍କ ନ ବଢ଼ିଲେ ଆତ୍ମାହୁତି ଦେବୁ କହିଲେ ଛାତ୍ରୀ। ଦ୍ୱିତୀୟ ଲହର ଠାରୁ ଅଧିକ ଭୟଙ୍କର ହୋଇପାରେ ତୃତୀୟ ଲହର। ମଣିଷ ଆଉ ବଞ୍ଚିବନି। ସକାଳୁ ଟିକେ ଏପର୍ଯ୍ୟନ୍ତ ଚାହା ବି ମିଳିଲାନି। ଆଲୋ ମା ଝୁମୁରି, ଏ ମା ମାଳତୀ, ଚା ଟିକେ ଆଣିଲୁ ମା। ନା, ଆଜି ଆଉ ଚା ମିଳିବନି। ଦେଖୁଛ ସାବିତ୍ରୀ, ବୁଢ଼ା ବୟସରେ ଟିକେ ସେବା ଶୁଶ୍ରୂଷା ପାଇବା ପାଇଁ ଆମେ ଚାରି ଚାରିଟା ଝିଅ ଜନ୍ମ କରିଥିଲେ। ବାହାଘରର 6 ମାସ ପରେ ଝୁମୁରି ଜନ୍ମ ହେଲା, ତା 6 ମାସ ପରେ ମାଳତୀ ଜନ୍ମ ହେଲା, ତା 6 ମାସ ପରେ ଛୋଟି ଜନ୍ମ ହେଲା, ତା 6 ମାସ ପରେ ବେଙ୍ଗୁଲି ଜନ୍ମ ହେଲା, ଆଉ ତା 6 ମାସ ପରେ ତାପରେ ତ ତମେ ଚାଲିଗଲ। ଆଉ ମୁଁ ଏକୁଟିଆ ଜନ୍ମ କରିଥାନ୍ତି ନା କ'ଣ? ତମେ ସିନା ଭଲ ଗାତକୁ ଗଲ, ମୋତେ ଏକା କରି ଚାଲିଗଲ। ତମେ ଗଲା ପରେ ମୋତେ ଏ ଘରେ କେହି ବି ପଚାରୁନାହାନ୍ତି। ଯାଇ ଦେଖେ କୁଆଡ଼େ ଗଲେ ସବୁ। ଝୁମୁରି, ଆଲୋ ମା ଝୁମୁରି। ଘରେ ପଛେ ନଥାଉ କିରୋସିନି, ଝିଅ କହୁଛି ମୁଁ ସମ୍ମୋହିନୀ ସମ୍ମୋହିନୀ। କିରେ, ରାତି ପାଇଲେ ପୁରା ତୋର ପରୀକ୍ଷା। ପାଠ ନାହିଁ, ସାଠ ନାହିଁ, ଏଠି କି ପାଲା ଚାଲିଛି? କି ପାଲା ଚାଲିଛି? ଆଁ, ଦେ ସେ ମୋବାଇଲ, ଦେ ସେ ମୋବାଇଲ, କହୁଛି ପୁରା, ଦେ ସେ ମୋବାଇଲ, ଦେ ସେ ମୋବାଇଲ। ଆରେ ଚିହ୍ନିନି ମତେ? ଯାଇ ଦେଖେ ସେ ତିନିଟା ଆଉ କୁଆଡ଼େ ଗଲେ। ଏପଟେ, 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 ସେପଟେ, ସେପଟେ। ନା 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 ତ, ନା ନା ନା, ଆଗକୁ, ଆଗକୁ, ଆଗକୁ। ଏପଟେ, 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 ସେପଟେ, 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 ସେପଟେ। ଆଗକୁ, ଆଗକୁ, ଆଗକୁ। ମାର ତାକୁ, ମାର ତାକୁ। ଅନଲାଇନ୍ କ୍ଲାସ୍ କରିବ ବୋଲି ମୋବାଇଲ ଖଣ୍ଡେ ଦେଇଥିଲି, ହେଲେ ମା ମାଳ ପାଠରେ ତ ଖାଲି ଦିନ ରାତି ଚାଲୁଛି ପବଜି ଖେଳ। ଦେ ସେ ମୋବାଇଲ, କହୁଛି ବା, ଦେ ସେ ମୋବାଇଲ, ଦେ ସେ ମୋବାଇଲ, ଛାଡ଼। ଆରେ ଚିହ୍ନିନି ମତେ? ଯାଇ ଦେଖେ ସେ ଛୋଟିଟା କୁଆଡ଼େ ଗଲା। ହ୍ୟାଲୋ ଧନ, ତମ ପାଇଁ ମନ ଖାଲି କନ କନ। ଲକଡାଉନ ଫିଟିଯାଉ, ଆମେ ଯିବା ନନ୍ଦନ କାନନ। ସେଠି ଯାଇ ଖେଳିବା ଛକି ଶୂନ। ଧନ, ତମେ ନା ଭାରି ଦୁଷ୍ଟ ଜାଣିଛ। ମୁଁ ନା ଦେଖା ହେଲେ ତମକୁ ଏଠି ଗେଲ କରିବି, ଏଠି ଗେଲ କରିବି, ଏଠି ଗେଲ କରିବି। ଏଇଠି ଟିକେ ଗେଲ କରୁନ, ଏଇଠି ଟିକେ ଗେଲ କରୁନ। ଝିଅ ଅଣ୍ଡାରୁ ଭଲ କି ଫୁଟି ବାହାରିନି, ପ୍ରେମ କରିବାକୁ କନ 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 କନ। ଦିଅ ସେ ମୋବାଇଲ, ଦେ ସେ ମୋବାଇଲ, କହୁଛି ବା, ଦେ ସେ ମୋବାଇଲ। ବେଙ୍ଗୁଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବେଙ୍ଗୁଲି। ମୁଁ ଟିକେ ଝାଡ଼ା ଆସିଥିଲି। ଏଇ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏଇଟା ହେଉଛି ଆମ ଗାଁ। ଏଇ ଦେଖନ୍ତୁ, ଏଇଟା ଆମ ଘର, ଏଇଟା ଆମ ମନ୍ଦିର, ଏଇଟା ଆମ ଗାଡ଼ି। ଆଉ ଏଇଟା ମୋ ଧୋତି, ଏଇଟା ମୋ ଗାମୁଛା। ଏଇରେ, ଯୋଉ ବୟସରେ ଅଙ୍ଗନବାଡ଼ିରେ ଛତୁଆ ଖାଇବା କଥା, ସେଇ ବୟସରେ ଏଠି ବସି ଭିଡ଼ିଓ ବନଉଛୁ, ଭିଡ଼ିଓ ବନଉଛୁ। ଦେ ସେ ମୋବାଇଲ, ଦେ, ଦେ ସେ ମୋବାଇଲ, କହୁଛି ବା, ଦେ ସେ ମୋବାଇଲ। ସବୁ ନାଟକ ଗୋବର୍ଦ୍ଧନ ଏଇ ମୋବାଇଲ। ଆଜି ଚାରି ଚାରିଟା ମୋବାଇଲ ଭାଙ୍ଗିଲା ପରେ ଯାଇ ମୋ ମନ ଶାନ୍ତି ହବ। ବାପା ମୋବାଇଲଟା ନେଇଗଲେ, ମୁଁ ଏବେ ରିଲ୍ସ କେମିତି ବନେଇବି? ମୁଁ ପବଜି କେମିତି ଖେଳିବି? ମୁଁ ଧନ ସହିତ କଥା ହେବି କେମିତି? ଏ ବୁଢ଼ାକୁ ଆଜି ପାନେ ଦେବାକୁ ପଡ଼ିବ। ହ୍ୟାଲୋ ମା ମାଳ, ଗରମ ପାଣି ବାଲ୍ଟି ଦବୁ ତ, ଟିକେ ଝାଡ଼ା ଯାଇଥାନ୍ତି ଲୋ ମା। ଆସୁଛି ବାପା। ବାପା ଝାଡ଼ା ବସାଇଲା ପରେ କୋଉଥିରେ ଛାଞ୍ଚି ହେବେ? ପାଣିରେ। କୋଉ ପାଣିରେ? ଗରମ ପାଣିରେ। ଖାଲି ଗରମ ପାଣି ନୁହେଁ, ସେଥିରେ ଟିକେ ଲଙ୍କାଗୁଣ୍ଡ, ତୀଖା ଲାଲ ଆଉ କାଶ୍ମୀର ମିର୍ଚି ସେଟା ମିଶେଇ ଦେବୁ। ବଢିଆ ହବ ନା? few moments later. ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ। ବୋଉଲୋ। ପାଣିରେ ଲଙ୍କା ଗୁଣ୍ଡ କିଏ ମିଶେଇଥିଲା? ପଚାରୁଯିବା, ପାଣିରେ ଲଙ୍କା ଗୁଣ୍ଡ କିଏ ମିଶେଇଥିଲା? ଆମେ ମିଶେଇ କି ନା ତମେ ଆମ ପାଇଁ କିଛି ବି କରିନ। ତମେ ଆମର କୋଉ ଖୁସି ଦେଖିପାରନି। ଆମେ ତମ ସହ ମିଶିକି ରହିବା ପାଇଁ ଚାହୁଁନୁ। ହଁ। ବାহ ବାହ ବାହ, ଦେଖୁଛ ସାବିତ୍ରୀ, ଏମାନେ କୁଆଡ଼େ ଆମ ଝିଅ, ମୁଁ କୁଆଡ଼େ ଏମାନଙ୍କର ଖୁସି ଦେଖିପାରୁନି। ମୁଁ କୁଆଡ଼େ ଏମାନଙ୍କ ପାଇଁ କିଛି କରିନି। ଆରେ, ଏଡ଼ିକି ଟିକେ ଟିକେ ହେଇଥିଲ, ତମ ମା ତମକୁ ଛାଡ଼ି ଚାଲିଗଲା। ଏଇ କ୍ଷୀର ଇଏ ନାଇଁ, ମାନେ ଓମ୍ଫେଡ଼େ କ୍ଷୀର ପିଏଇ ତମକୁ ଏଡ଼ିକୁରୁ ଏଡ଼େ ବଡ଼ କରିଛି। ଆରେ, କେଉଁଥିରେ ଅଭାବ ରଖିଥିଲି ତମକୁ? ହର୍ଲିକ୍ସ ମାଗିଲେ ଚୁଡ଼ା ଗୁଣ୍ଡ ଦେଉଥିଲି, ବର୍ନଭିଟା ମାଗିଲେ ଛତୁଆ ଦେଉଥିଲି। ତମରି ମୁହଁକୁ ଚାହିଁ ମୁଁ ଦ୍ୱିତୀୟ ବିବାହ କରିଲି ନାହିଁ। ନିଜ ମନ ଦୁଃଖକୁ ମନରେ ଚାପି ରଖି ଏକା ଏକୁଟିଆ ବଞ୍ଚିଲି। ଅବଶ୍ୟ ସେ ପଡ଼ିଶା ଘର ଭାଉଜ ସାଙ୍ଗରେ କେତେବେଳେ ଟିକେ ଦୁଃଖ ସୁଖ ହେଇଯାଏ, ସେଇଟା ଅଲଗା କଥା। ବାଲାନ୍ସ ରହୁଛି ନା? ହଁ, ଟିକେ। ଆରେ, ଏମିତି ଦିନ ଦେଖିବା ଆଗରୁ ଇଲୋ ବୋଲୋ ମୁଁ ମରିଗଲିନି କାହିଁକି? ତମେ କ'ଣ ଭାବିଲ, ଆମେ ତମର ଇମୋସନାଲ ଡ୍ରାମା ଦେଖି ଆମେ ତମକୁ ଭୁଲ ମାଗିବୁ, ଆମେ କାନ୍ଦିବୁ? ଜମା ବି ନୁହେଁ। ଆମେ ତମ ମୁହଁ ବି ଦେଖିବାକୁ ଚାହୁଁନୁ। ବାପା ନାଁରେ ତମେ ଗୋଟେ କଳଙ୍କ, ତୁମେ ଗୋଟେ ବାଧ୍ୟ ଲୋକ। ତମେ ଗୋଟେ ଅମଣିଷ। ମୁଁ ଆଉ ବଞ୍ଚିବିନି ରେ ପାଗେଲା। ମତେ ସାବିତ୍ରୀ ଡାକିଲାଣି, ସାବିତ୍ରୀ ଡାକିଲାଣି। ପଟେ ନୁହେଁ ରେ ପାଗେଲା, ସେପଟେ। ମତେ କଥା ଦିଅ, ତମେ ଆଜିଠୁ ଆଉ ମୋବାଇଲରେ ଗେମ୍ ଖେଳିବନି, ପାଠ ପଢ଼ି ବଡ଼ ମଣିଷ ହବ। ମୁଁ ଯାଉଛି, ଯାଉଛି। ଘରେ ଥିବା ବୃଦ୍ଧ ବାପା ମାଆଙ୍କୁ କେବେ ବାଧିଲା ଭଳି କଥା କୁହନ୍ତୁ ନାହିଁ। ସେମାନେ ସବୁବେଳେ ଆମ ଭଲ ପାଇଁ ଚିନ୍ତା କରନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ହଉ, ମୁଁ ରହିଲି। ସେପଟେ ମୋତେ ସାବିତ୍ରୀ ଡାକିଲାଣି।